ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2023 ମସିହାରେ କିପରି ରହିବ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଜୀବନଚର୍ଯ୍ୟା ଏବଂ ରାଶିଫଳ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣଙ୍କ ରାଶିର ରାଶିଫଳ ସହିତ ବିଭିନ୍ନ ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଉପାଦେୟ ତଥ୍ୟ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର 2023 ମସିହାର ବାର୍ଷିକ ରାଶିଫଳ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2023 ମସିହାଟି ଶନି ମହାଗ୍ରହଙ୍କର ଗୋଚର ଫଳ ଚଳନ ଫଳରେ ଅନେକ ଭାବରେ ପ୍ରଭାବିତ ହେଉଛି। ଏହି ବର୍ଷ ଜାନୁଆରୀ 17 ତାରିଖରେ ଶନି ମହାଗ୍ରହଙ୍କର ମକର ରାଶିରୁ କୁମ୍ଭ ରାଶିକୁ ସ୍ୱଚାର ଗମନ, ତତ୍ପରେ ଏପ୍ରିଲ 22 ତାରିଖରେ ବୃହସ୍ପତି ମହାଗ୍ରହଙ୍କର ମୀନ ରାଶିରୁ ମେଷ ରାଶିକୁ ସ୍ୱଚାର ଗମନ ଏବଂ ଅକ୍ଟୋବର 30 ତାରିଖରେ ରାହୁ ଏବଂ କେତୁ ମହାଗ୍ରହଙ୍କର କନ୍ୟା ଏବଂ ମୀନ ରାଶିକୁ ଗମନ ଫଳରେ ଏହି ବର୍ଷ ବୃଷ ରାଶି ଜାତି ବ୍ୟକ୍ତିମାନଙ୍କର ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେବ, ମାନସିକ ଚାପ ବୃଦ୍ଧି ପାଇବ। ଏହି ବର୍ଷଟି ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଅନେକ ସମୟରେ ଦୁଃସମ୍ବାଦ ଆଣିବା ସହିତ ସମସ୍ୟା ସୃଷ୍ଟିକାରକ ମଧ୍ୟ ହେବ। ଏହି 2023 ମସିହାରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ତ ହେବ, ତଥାପି କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କୁ ସତର୍କ ଦୃଷ୍ଟି ରଖି ଚଳିବାକୁ ହେବ। ଏହି ବର୍ଷ ବୃଷ ରାଶିଜାତ ବ୍ୟକ୍ତିମାନେ ନିଜର ବ୍ୟୟ କ୍ଷେତ୍ରଟିକୁ ସତର୍କ ଭାବରେ ଅନୁଧ୍ୟାନ କରି ବ୍ୟୟ ବରାଦ କରନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ବର୍ଷ ଯଦି ଆପଣଙ୍କୁ କୌଣସି ଭ୍ରମଣର ସୁଯୋଗ ଲାଭ ହେଉଛି, ତାହେଲେ ସତର୍କତାର ସହିତ ନିର୍ଦ୍ଦିଷ୍ଟ ଭାବରେ ତାର ଅନୁସନ୍ଧାନ କରି ତାକୁ ଧ୍ୟାନରେ ରଖି କିଭଳି ଭାବରେ ଆପଣ ସେ ଦିଗରେ ବ୍ୟୟ କରୁଛନ୍ତି ଅଥବା କୌଣସି ସ୍ଥାନକୁ ଯାଉଛନ୍ତି, ସେ ଦିଗରେ ଉଚିତ ପରାମର୍ଶ ନେଇ ଉଚିତ ବିଚାର ବିମର୍ଶ କରି ଭ୍ରମଣ କରନ୍ତୁ, ନଚେତ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଏହି 2023 ମସିହାଟି ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଅନେକ ସମୟରେ ମାନସିକ ଚାପରେ ଅତିବାହିତ ହେବ, ଯାହାକି ମାନସିକ ଚାପ ଫଳରେ ଆପଣଙ୍କର ନିଷ୍ପତ୍ତି ନେବାର ଯେଉଁ ଦକ୍ଷତା, ଯେଉଁ କ୍ଷମତା ରହିଛି, ତାହା ପ୍ରଭାବିତ ହେଉଛି। ଆପଣଙ୍କୁ ଏହି ସମୟରେ କର୍ମଜନିତ ଚାପ, କିଛି ବାହ୍ୟ ଚାପ ଦ୍ୱାରା ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ବର୍ଷ ଆପଣ କଠିନ ପରିଶ୍ରମ କରି ସବୁ ଦିଗରେ ନିଜକୁ ସୁପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା ନିରତ ହେବେ ଏବଂ କଠିନ ପରିଶ୍ରମ ଫଳରେ ସୁଫଳ ମଧ୍ୟ ଲାଭ କରିବେ, ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଉପସ୍ଥାପନା କରିପାରିବେ। 2023 ମସିହାର ପ୍ରାରମ୍ଭରୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ତଥା ମାନସିକ ସ୍ଥିରତା ବଜାୟ ରଖିବା ପାଇଁ ସର୍ବଦା ତତ୍ପର ରୁହନ୍ତୁ। ଆପଣ ଯଦି ପାରୁଛନ୍ତି, ପ୍ରତ୍ୟହ କିଛି ସମୟ ଧ୍ୟାନ ଧାରଣା କରନ୍ତୁ, ଧ୍ୟାନ ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିରତା ବଜାୟ ରହିବ। ଏହି ବର୍ଷ ଆପଣଙ୍କୁ କୌଣସି କୌଣସି ସମୟରେ ଭ୍ରମଣ ଜନିତ ସୁଖ ଲାଭ ହେବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କର ତୀର୍ଥ ଦର୍ଶନ ଫଳ ଲାଭ ହେବ, ଗଙ୍ଗା ସ୍ନାନର ସୁଯୋଗ ମଧ୍ୟ ଲାଭ ହେବାର ସମ୍ଭାବନା ଅନେକ ରହିଛି। ଏହି 2023 ମସିହାରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାର୍ଚ୍ଚ ଠାରୁ ଜୁଲାଇ ଅଗଷ୍ଟ ମାସ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ଧନ ବ୍ୟୟ ଅଧିକ ହେଉଛି ଏବଂ ନିଜ ବାସସ୍ଥାନ ଠାରୁ ଦୂରରେ ରହିବାକୁ ଆପଣଙ୍କୁ ପଡ଼ିପାରେ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଜାନୁଆରୀ ମାସରେ କିଛିଟା ମାନସିକ ଚାପ ବୃଦ୍ଧି ପାଇବ, କର୍ମଜନିତ ଚାପ ମଧ୍ୟ ବୃଦ୍ଧି ପାଇବ, ସଫଳତା ଲାଭର ସମ୍ଭାବନା କମ୍ ରହିଛି। ଫେବୃଆରୀ ମାସରେ ଅନେକ ପ୍ରକାର ସଫଳତା ଲାଭ କରୁଛନ୍ତି। ଆପଣ ଏହି ମାସରେ ଯେକୌଣସି କ୍ଷେତ୍ରରେ ହାତ ଦେବେ, ତାହା ନିଶ୍ଚିତ ଭାବରେ ସଫଳ କରାଇ ପାରିବେ। ମାର୍ଚ୍ଚ ମାସରେ ଆପଣଙ୍କର ଧନ ବୃଦ୍ଧି ଘଟିବ। ଏପ୍ରିଲ ମାସରେ ଆପଣ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ମେ ମାସରେ ଆପଣଙ୍କର କୌଣସି କୌଣସି ସ୍ଥାନରେ ଅସଫଳ ଲାଭତା ଲାଭ ହେବ, କୌଣସି କୌଣସି ସ୍ଥାନରେ ମାନସିକ ଚାପ ମଧ୍ୟ ବୃଦ୍ଧି ପାଇବ। ଜୁନ୍ ଏବଂ ଜୁଲାଇ ମାସରେ ଆପଣଙ୍କୁ ଭ୍ରମଣ ଜନିତ ସୁଖ ଲାଭ ହେବାର ସମ୍ଭାବନା ରହିଛି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ମାସରେ ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଅକ୍ଟୋବର, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଅଧିକ ସମସ୍ୟା ମଧ୍ୟକୁ ନେଇଯାଇପାରେ। ଅକ୍ଟୋବର ମାସରେ ଆପଣଙ୍କର ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଧର୍ମରେ ଆପଣଙ୍କ ଧର୍ମ କାର୍ଯ୍ୟରେ ଅଧିକ ଅର୍ଥ ବ୍ୟୟ କରିବେ। ନଭେମ୍ବର ଓ ଡିସେମ୍ବର ମାସରେ ନୂତନ ଦ୍ରବ୍ୟ କ୍ରୟ କରିବେ, କିଛି ଆସବାବପତ୍ର ଅଥବା ଯାନବାହନ କ୍ରୟ କରିବା ଦିଗରେ ମଧ୍ୟ ଅଧିକ ବ୍ୟୟ କରୁଛନ୍ତି। ଏହି ମାସରେ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ରହୁଛି। ଏହି 2023 ମସିହାରେ କର୍ମ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟା କରୁଥିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଏହି ବର୍ଷ ଆପଣଙ୍କର ସଫଳତା ଲାଭ କରିବା ନିମନ୍ତେ ଆପଣଙ୍କ କଠିନ ପରିଶ୍ରମ ହିଁ ଆପଣଙ୍କର ସହାୟକ ହେବ। 2023 ମସିହାରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ମଧ୍ୟ ଆପଣ ଅଧିକ ପରିଶ୍ରମ କରନ୍ତୁ। ପାଠପଢ଼ାରେ ସଠିକ ମନୋଯୋଗ ସହକାରେ ଅଗ୍ରଗତି କରି ଅଧିକ ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। 2023 ମସିହାରେ ବୈବାହିକ ଜୀବନ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀମାନଙ୍କ ପାଇଁ ପ୍ରଥମାର୍ଦ୍ଧଟି ଶୁଭ ଫଳ ପ୍ରଦାନ କରିବ ଏବଂ ଏହାର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେଭଳି ଶୁଭ ଫଳ ଲାଭ ହେବାର ସମ୍ଭାବନା କମ୍ ରହିଛି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଏହି 2023 ମସିହାରେ ଦେଖା ଦେଇପାରେ। ଏହି 2023 ମସିହାରେ ବୃଷ ରାଶିଜାତ ବ୍ୟକ୍ତିମାନେ ଶୁଭ ଫଳ ଲାଭ କରିବା ପାଇଁ ପ୍ରତ୍ୟହ ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ ଗୃହରେ ଶ୍ରୀ ଯନ୍ତ୍ରର ସ୍ଥାପନା କରି ଏହା ନିକଟରେ ପ୍ରତ୍ୟହ ଧୂପ ଦୀପ ଅର୍ଚନ ଅର୍ପଣ କରିବା ସହିତ ମା ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ବୃଷ ରାଶିଜାତ ବ୍ୟକ୍ତିମାନେ ଲକ୍ଷ୍ମୀଙ୍କ ମନ୍ଦିରରେ ସୁଗନ୍ଧିତ ଧୂପ, ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ଲାଭ ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସବୁ ଅଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି ତାହାକୁ ମଧ୍ୟ ହ୍ରାସ କରିପାରିବେ। ଏହା ଥିଲା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର 2023 ମସିହାର ରାଶିଫଳ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ରାଶିର ରାଶିଫଳ ଜାଣିବା ପାଇଁ ଏବଂ ଆପଣଙ୍କ ଉପଯୋଗରେ ଆସିବାକୁ ଥିବା ଜ୍ୟୋତିଷ ବାସ୍ତୁଭିତ୍ତିକ ଉପାଦେୟ ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଏହି ଚ୍ୟାନେଲରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ୍ ଭବତୁ।